ବହୁ ଦିନ ପୂର୍ବର କାହାଣୀ। ଥରେ ଗୋଟିଏ ରାଜା ନିଜ ଏରିଆର ରାସ୍ତା ମଝିରେ ଗୋଟିଏ ବଡ଼ ପଥର ରଖିଦେଲେ ଆଉ ନିଜ ଗୋଟିଏ ଗଛ କଡ଼ରେ ଲୁଚିଗଲେ ଆଉ ଲୁଚି ଲୁଚି ରାସ୍ତା ମଝିରେ ରଖିଥିବା ପଥରକୁ ଦେଖୁଥିଲା ଯେ କିଏ ପଥିକ ସେହି ପଥରକୁ ରାସ୍ତା ମଝିରୁ କଡ଼କୁ ହଟେଇ ଦେଉଛି। କିଛି ସମୟ ପରେ ସେହି ରାସ୍ତା ଦେଇ କିଛି ଲୋକ ଆସୁଥିଲେ। ସେହି ଲୋକମାନେ ଯେତେବେଳେ ରାସ୍ତା ମଝିରେ ପଥରକୁ ଦେଖିଲେ ସେମାନେ ପଥରକୁ ନ ହଟେଇ ରାସ୍ତା ବଦଳାଇ ଚାଲିଗଲେ। ଠିକ୍ କିଛି ସମୟ ପରେ ସେହି ରାସ୍ତା ଦେଇ ରାଜାଙ୍କ ଘରେ କାମ କରୁଥିବା ଲୋକମାନେ ଆସିଲେ। ସେମାନେ ଯେତେବେଳେ ରାସ୍ତା ମଝିରେ ପଥରକୁ ଦେଖିଲେ ସେମାନେ ମଧ୍ୟ ରାସ୍ତା ବଦଳାଇ ଚାଲିଗଲେ। ବରଂ ସେମାନେ ରାଜାଙ୍କ ବିରୋଧରେ ବହୁତ କିଛି କହିଗଲେ ଯେ ରାଜା ଠିକ୍ ଭାବରେ ରାଜ୍ୟ ଚଳାଉନାହାନ୍ତି, ଯେଉଁଥିପାଇଁ କି ଏତେ ବଡ଼ ବଡ଼ ପଥର ରାସ୍ତା ମଝିରେ ପଡ଼ି ରହୁଛି, ଲୋକଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ଠିକ୍ କିଛି ସମୟ ପରେ ସେହି ରାସ୍ତା ଦେଇ ଗୋଟିଏ ପରିବାବାଲା ଆସୁଥିଲା। ସେ କାନ୍ଧରେ ପରିବା ସବୁ ବୋହି ଆସୁଥିଲା। ହଠାତ୍ ଯେତେବେଳେ ପଥରକୁ ରାସ୍ତା ମଝିରେ ଦେଖିଲା, ସଙ୍ଗେ ସଙ୍ଗେ ବୋହିଥିବା ପରିବାକୁ ତଳେ ରଖି ରାସ୍ତା ମଝିରୁ ପଥରକୁ ହଟେଇବାକୁ ଲାଗିଲା। ପରିଶେଷରେ ବହୁ କଷ୍ଟରେ ରାସ୍ତା ମଝିରୁ ସେ ପଥରକୁ ହଟେଇ ଦେଲା। ସେ ଯେମିତି ପଥରକୁ ହଟେଇଛି ଦେଖିଲା ଯେ ପଥର ତଳେ ଅନେକ ଗୁଡ଼ିଏ ସୁନାର କଏନ୍ ଏବଂ ଗୋଟିଏ ଚିଠି ରହିଥିଲା। ସେ ସଙ୍ଗେ ସଙ୍ଗେ ଚିଠି ଖୋଲି ପଡ଼ିଲା। ସେଥିରେ ଲେଖା ଥିଲା ଯେ ଯେଉଁ ବ୍ୟକ୍ତି ରାସ୍ତା ମଝିରୁ ପଥର ହଟେଇ ଦେବ ସେହି ବ୍ୟକ୍ତି ପାଇଁ ରାଜା ତରଫରୁ ପୁରସ୍କାର ସ୍ୱରୂପ ସେହି ସୁନା କଏନ୍ ସବୁ ନେଇଯିବ। ଠିକ୍ ସେତିକି ବେଳେ ରାଜା ମଧ୍ୟ ଗଛ କଡ଼ରୁ ବାହାରକୁ ବାହାରି ଆସି ସେହି ପରିବାବାଲାଙ୍କୁ ନିଜ ରାଜପ୍ରସାଦର ମୁଖ୍ୟ ପ୍ରଜା ରୂପେ ନିଯୁକ୍ତ କଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମେ ପ୍ରତିଦିନ ଜୀବନ ରାସ୍ତାରେ ଭବିଷ୍ୟତକୁ ଗଢ଼ିବା ପାଇଁ ଅନେକ କିଛି କଷ୍ଟ ବା ପ୍ରତିବନ୍ଧକ ଆମ ଜୀବନକୁ ଆହୁରି ଭଲ କିଛି ଶିଖାଇ ଦେବାକୁ ଆସିଥାଏ। ତେଣୁ ଜୀବନରେ ଯେବେ ବି ଏମିତି ସୁଯୋଗ ମିଳିଲେ ସେଇଟାକୁ ହାତଛଡ଼ା କରିବ ନାହିଁ। ବହୁତ ଲୋକ ଅଛନ୍ତି ଏମିତି ସମୟରେ କଷ୍ଟ ବା ସମସ୍ୟାକୁ ଦେଖି ପଛଘୁଞ୍ଚା ଦିଅନ୍ତି, ଆଉ ଯେତେବେଳେ ସମସ୍ତେ ପଛକୁ ଘୁଞ୍ଚନ୍ତି ଠିକ୍ ସେତିକିବେଳେ ତୁମ ଆଗକୁ ଆସ। କିନ୍ତୁ ଜିତ୍ ତାକୁ ହିଁ ମିଳିଥାଏ ଯିଏ ପ୍ରୋବ୍ଲେମରେ ରହି ମଧ୍ୟ ଅପରଚ୍ୟୁନିଟିକୁ ଖୋଜିଥାଏ ଆଉ ଯେତେବେଳେ ଅପରଚ୍ୟୁନିଟି ମିଳିଲେ ଆପଣଙ୍କ ଭବିଷ୍ୟତକୁ ସଫଳତା ଆଣିଦିଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।